ଅଛନ୍ତି, ତାଙ୍କର ମାନସିକ ବଳ ଦୃଢ଼ ଅଛି, କିନ୍ତୁ ତାଙ୍କର ଉପରେ ବହୁତ ଗୁଡ଼େ କ୍ଷତର ଦାଗ ରହିଛି, ସେଇଟା ବି ଦେଖାଇଲେ ସେମାନେ। ଏବଂ ଆଉ ଆଶ୍ଚର୍ଯ୍ୟର କଥା, କିଏ ଚା ଦେବା ପାଇଁ ଆସିଛି, କିଏ ପାଣି ପିଇବା ପାଇଁ ଆସିଛି, ତାଙ୍କୁ ଆଣିକରି ବି ଏସବୁ ଗିରଫ କରିକିରି ସେମାନେ ଚାଲାଣ କରିଦେଇଛନ୍ତି। ଏଇଟା ଟୋଟାଲ ପୋଲିସ ହାତରେ କ୍ଷମତା ଅଛି ବୋଲି ସେମାନେ ତାଙ୍କର କେସ୍ଟା ଦେଇଦେଲେ, ଏବଂ ଆମେ ଯେଉଁ ଏଫଆଇଆର ଦେଇଥିଲୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତ ଆମେ ଯେଉଁ ବାରମ୍ବାର କହୁଛୁ ଯେ ଓଡ଼ିଶା ପୋଲିସ ବିଜେଡ଼ିର କର୍ମୀ ଭଳିଆ ଯେଉଁ କାମ କରୁଛି ବୋଲି ଯେଉଁ କହୁଛୁ, ତାଙ୍କର ଡିଜି ଆସିକରି ପ୍ରି ପ୍ଲାଣ୍ଟ କହୁଛନ୍ତି। ପ୍ରି ପ୍ଲାଣ୍ଟ ଯଦି ହୁଅନ୍ତା, ଗୋଟିଏ ଗୋଟିଏ ଅଣ୍ଡା ଆଣିକରି ପୋଲିସ ହାତରେ ଦେଖାଉଛି, ଏଇଟା ଦେଖାଇ ପାରନ୍ତା କି? ବେକାର କଥା ଗୁଡ଼ାକ କହିଛନ୍ତି, ନିଜ ନିଜ ଭିତରେ ଅଣ୍ଡା ନିଜେ ଆଣିକି ପକାଇଛନ୍ତି, ଆଉ ଏମାନେ ଗୋଟେ ବଦନାମ କରିବା ଲାଗି ଚେଷ୍ଟା କରୁଛନ୍ତି। ଆଉ ଏମିତି କୁକର୍ମକୁ ମୁଁ ପୋଲିସର କୁକର୍ମକୁ ନିନ୍ଦା କରୁଛି, ଏବଂ ଯେଉଁମାନେ ବିନା ୟୁନିଫର୍ମରେ ରହିକରି ଲାତ ଗୋଇଠା ଆମର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ମାରିଛନ୍ତି, ସେମାନେ ଅମଣିଷମାନ, ସେମାନଙ୍କର ସାମାନ୍ୟତମ ମାନବିକତା ବି ନାହିଁ। ଆଉ ଏମିତି ଅମାନବିକତାରେ ଆପଣ ଦେଖିଥିବେ, ଏମିତି ବହୁତ ସରକାର ଅଛି ଯେଉଁ କାମ କରିଛନ୍ତି ସେମାନେ ଯାଇଛନ୍ତି, ଏ ସମୟରେ ବି ଏଇ ସରକାରର ଯିବା ସମୟ ଆସିଗଲାଣି, ଏମାନେ ନିଶ୍ଚିତ ଭାବରେ ଯିବେ। ଯେହେତୁ ରାଜନୈତିକ ଗିରଫ ହୋଇଛନ୍ତି, ଆନ୍ଦୋଳନ ଭାବେ ଗିରଫ ହୋଇଛନ୍ତି, ଏମାନଙ୍କୁ ଯଦି ସେଇଭଳିଆ ଜେଲରେ କିଛି ଟ୍ରିଟ୍ କରାଯାଉଛି କି? ନାଇଁ ନାଇଁ, ଏମାନେ ସେଇଟା କୋର୍ଟ ଡିସାଇଡ଼ କରେ, କୋର୍ଟ ବୋଧେ କ'ଣ କରିଛି ମୁଁ ସେ କାଗଜ ଦେଖିନାହିଁ, ତ ତା ଉପରେ ମୋତେ କହିବାଟା ଠିକ୍ ହେବ ନାହିଁ। କୋର୍ଟ ଡିସାଇଡ଼ କରେ ପଲିଟିକାଲ ପ୍ରିଜନର କି ନନ୍। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଉପରେ କ'ଣ କହିବେ? ମାତ୍ରାଧିକ କାର୍ଯ୍ୟ ତ ସବୁ ଜାଗାରେ କରିଆସିଛି, ତା ପାଖରେ କ୍ଷମତା ଅଛି ବୋଲି କେସ୍ରେ ଆମ କାର୍ଯ୍ୟକର୍ତ୍ତା ବିରୁଦ୍ଧରେ କରିଦେଲା, କିନ୍ତୁ ଆମେ ଯେଉଁ ଏଫଆଇଆର ଦେଇଥିଲୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ତ ଏଥିରେ ପୋଲିସର ନିରପେକ୍ଷତା ଜଣାପଡ଼ୁଛି। ରାଜନୈତିକ ପ୍ରତିବାଦ କରିବାକୁ ଆସିଥିଲେ, କିନ୍ତୁ କ୍ରିମିନାଲ ଭଳି ବ୍ୟବହାର କରାଗଲା, କ୍ରିମିନାଲ ଅତ୍ୟାଚାର କରାଗଲା, ସେମାନଙ୍କୁ କେମିତି ଗୋଇଠା ଗୋଇଠା ମାରୁଛନ୍ତି ଆପଣମାନେ ତ ନିଜେ ଦେଖିଥିବେ। ତ ଏଇଟା ପୁରା ସମ୍ପୂର୍ଣ୍ଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ତାହେଲେ ଯେ ପୋଲିସ ଲଗାଇକରି ତୁମେ ଅତ୍ୟାଚାର କରିବ ଲୋକଙ୍କ ପାଖରେ, ଏଇଟା ଠିକ୍ ନୁହେଁ, ଏଇଟା ବେଶୀ ଦିନ ହବ ନାହିଁ। କୋର୍ଟକୁ ଗସ୍ତ କରନ୍ତୁ, ଯାଆନ୍ତୁ, ଯେତେ ଯାଆନ୍ତୁ ଯାଆନ୍ତୁ, କିଛି ଫଳ ହବ ନାହିଁ। ସେ ବିଧାନସଭା ଆସିବା ପାଇଁ ତାଙ୍କ ସମୟ ପାଖରେ ସମୟ ନାହିଁ, ବମ୍ବେ ଯାଉଛନ୍ତି ପୁରସ୍କାର ନେବା ପାଇଁ, ଏବଂ ନିଜେ ପ୍ରାୟୋଜିତ ପୁରସ୍କାରରେ ନିଜେ ଆରେଞ୍ଜ କରିକିରି ନିଜେ ନେଉଛନ୍ତି। ନେଉନ୍ତୁ, ପଶ୍ଚିମ ଓଡ଼ିଶା ଗଲେ, ଓଡ଼ିଶା ଗୋଟିଏ କୁଆଡ଼େ ଗଲେ ବି ଆଉ ନବୀନ ବାବୁକୁ ଲୋକ ଗ୍ରହଣ କରିବାର ଅବସ୍ଥାରେ ନାହାନ୍ତି। କିଏ ଜାଣେ, ସେ ଜାଣିଥିବେ, ମୁଁ ଏକଥା ଜାଣିନାହିଁ କ'ଣ ଭ୍ୟାକ୍ୟୁମ୍ ହେଲା କ'ଣ ଥିଲା, ଆଗାମୀ ଦିନରେ ଜଣାପଡ଼ିବ। ଆଜ୍ଞା, ତାଙ୍କର ସ୍ଥିତି ପୁରା ଓଡ଼ିଶାରେ କୌଣସି ଜାଗାରେ ନାହିଁ, ପଶ୍ଚିମ ଓଡ଼ିଶାର କଥା କ'ଣ ଅଛି? କୌଣସି ଜାଗାରେ ଓଡ଼ିଶାର ସ୍ଥିତି ଗାଁ ଗହଳିକୁ ଗାଁ ଯାଆନ୍ତୁ, ଏତେ ଭାବରେ ଡିଟୋରେଟ୍ କରୁଛି, ଆଉ ବିଶେଷ କରି ସରକାରୀ ପ୍ରାୟୋଜିତ ତାଙ୍କର ମନ୍ତ୍ରୀକୁ ସେମାନେ ହତ୍ୟା ଯେଉଁ କରିଛନ୍ତି, ଏଇଟା ଗାଁ ଗାଁକୁ ପେନିଟ୍ରେଟ୍ କଲାଣି, ଏବଂ ଏହାର ଉପରେ ନିଶ୍ଚିତ ଭାବରେ ଲୋକ କରିବେ। ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାମାନଙ୍କୁ ହଡ଼ପ କରାଯାଉଛି, ଯେଉଁ ଦୁର୍ନୀତି ବିନା ପଇସାରେ କୌଣସି ଜାଗାରେ କାମ ହେଉନାହିଁ, ଏବଂ ଯିଏ ତାଙ୍କର ବିରୁଦ୍ଧରେ କିଛି କହିବ ତାକୁ ଜେଲରେ ପୁରା ତା ନାଁରେ କେସ୍ ଦିଅ, ଏମିତି ଯେଉଁ ଅତ୍ୟାଚାର ଚାଲିଛି, ଏଥିପାଇଁ ଲୋକ ଏଇ ସରକାର ଉପରେ ବୃହସ୍ପିତ ହେଲେଣି, ଆଉ ଏ ସରକାର ଯାଉଛି।